ଦେଖ ଆଜି ଆମେ ପଢିବା ରାମାୟଣ କଥା ଜୟ ଜଗନ୍ନାଥ ଭିୟର୍ସ। ଆମେ ଅଲରେଡି ଦୁଇଟା ପାର୍ଟ ପଢି ସାରିଛେ, ପାର୍ଟ ୱାନ୍ ପାର୍ଟ ଟୁ। ଆଜି ଆମେ ଲାଷ୍ଟ ପାର୍ଟ ଆଜି ଚେଷ୍ଟା କରିବା ସାରିବାକୁ ଯାଉଛି। ତ ତଦନନ୍ତର ରାମଚନ୍ଦ୍ର ପଞ୍ଚବଟି ବନକୁ ଗମନ କରି ସେଠାରେ ବାସ କଲେ। ତ କ'ଣ ହେଇଛି, ବର୍ତ୍ତମାନ ସମସ୍ତେ ଭରତ ବର୍ତ୍ତମାନ ରାଜ ଭରତ ଯେତେବେଳେ ଫେରିଲେ କୋଉଠୁ, ତାଙ୍କର ପାଦୁକ ଧରିକି ଫେରିଲେ। ତ ଭରତ ଯେତେବେଳେ ଫେରିଲେ ସେତେବେଳେ ଭରତ ରାମଚନ୍ଦ୍ରଙ୍କର ପାଦୁକା ନେଇ ସିଂହାସନରେ ସ୍ଥାପନ କରିଥିଲେ। ତାପରେ ସମସ୍ତେ ଭରତଙ୍କର ବୈରାଗ୍ୟ ଦେଖି ତାଙ୍କୁ ସମସ୍ତେ ପ୍ରଶଂସା କରିଥିଲେ। ତାପରେ ରାମଚନ୍ଦ୍ର ବର୍ତ୍ତମାନ ଗଲେ ପଞ୍ଚବଟୀ ବନକୁ ଗଲେ, ସେଠାରେ ସେ ବାସ କଲେ। ରାମ ସୀତା ରାଜପୁତ୍ର ରାଜକୁ ନେଇ ସେଯାକ ଉଚ୍ଚ ଘରରେ ରାଜ ଘରରେ ବହୁତ ବିଳାସ ବ୍ୟସନ ଜୀବନ କଟାଇଥିଲେ, ମଧ୍ୟ ଏତେ ସ୍ନେହ ଥିଲା ପରସ୍ପର ମଧ୍ୟରେ, ଏତେ ସ୍ନେହ ଥିଲା ସେମାନେ ବନବାସ କଷ୍ଟକୁ କଷ୍ଟ ବୋଲି ମଣିନଥିଲେ। ପଞ୍ଚବଟୀରେ କିଛି ଦିନ ବାସ କଲା ଉତ୍ତରେ ଦିନେ ରାମ ଲକ୍ଷ୍ମଣ ମୃଗାର୍ଥ ନିମନ୍ତେ ବଣକୁ ଯାଇଥିଲେ ମୃଗ ଆଣିବା ପାଇଁ। ସେତେବେଳେ ଲଙ୍କାର ରାଜା ଯିଏକି ରାବଣ, ସେ ଆସି ସୀତାଙ୍କୁ ହରଣ କରି ନେଇଗଲା। ହେଲା, ଦୁର୍ମତି ରାବଣ, ଦୁର୍ମତି ମାନେ ଖରାପ ମତି, ଖରାପ ବୁଦ୍ଧି, ଯିଏକି ଯାହାର କାହା ହେଲା ରାବଣ। ରାବଣ ସୀତାଙ୍କୁ ତାହାର ରାଣୀ କରିବା ନିମନ୍ତେ ବହୁତ ପ୍ରଲୋଭନ କଲା, ବହୁତ ଚେଷ୍ଟା କଲା ଯେ ମୁଁ ତୁମକୁ ରାଣୀ କରିବି, ତମକୁ ଏମିତି ରଖିବି ସେମିତି ରଖିବି। କିନ୍ତୁ ସୀତା ଏଥିରେ ମା ସତୀ ସୀତା, ସେ ମତେ ବହୁତ ସୀତା ମା ସତୀ ଥିଲେ, ସେ ମା ସତୀ ମାନେ ଅର୍ଥ କେବଳ ନିଜ ସ୍ୱାମୀଙ୍କୁ ହିଁ ସେ ସବୁବେଳେ ପୂଜା କରିବେ, ଅନ୍ୟ କୌଣସି ବି ପରପୁରୁଷକୁ କାହାକୁ ବି ଆଖି ଉଠେଇ ଦେଖିବେ ନାହିଁ। ହେଲା, ତ ପ୍ରଲୋଭନରେ ଭୁଲ ଭୁଲି ନଥିଲେ, ଅର୍ଥ ତା ପ୍ରଲୋଭନ ଭୁଲି ନଥିଲା ଅର୍ଥ ଯୋଉ ରାବଣର ପ୍ରଲୋଭନ ଯୋଉ ଦେଖେଇଥିଲା, ଯୋଉ ଲୋଭ ଦେଖେଇଥିଲା, ସେଥିରେ ସେ ନିଜକୁ ଭୁଲି ଯାଇନଥିଲେ, ମାନେ ରାଜି ହୋଇନଥିଲେ ତା କଥାରେ। କହୁ ନିଷ୍ଠୁର ରାବଣ ତାଙ୍କୁ ବହୁ କଷ୍ଟ ଦେଲା, ରାବଣ କଣ କଲା ବହୁତ କଷ୍ଟ ଦେଲେ ନା, ସୀତା ତାଙ୍କୁ କୌଣସି ପ୍ରକାର ଅନୁଗତ ହେଲେ ନାହିଁ, ମାନେ ଭାବିଥିଲା ରାବଣ ଯେଇ କହିଲା କାଳେ ସୀତା ମାନେ ମାନିଲେନି, ସୀତା କଷ୍ଟ ଦେଲା କାଳେ ଡରିକି ମଧ୍ୟ ସୀତା ମାନେ ଯିବେ, କିନ୍ତୁ ସୀତା କୌଣସି ପ୍ରକାର ମଧ୍ୟ ରାଜି ହେଲେ ନାହିଁ, ଅନୁଗତ ହେଲେ ନାହିଁ, ତାଙ୍କ କଥାକୁ ରାବଣର କଥାକୁ ପାଳନ କଲେ ନାହିଁ। କେବଳ ରାମଙ୍କୁ ସେ ସର୍ବଦା ଧ୍ୟାନ କରି ଭୀଷଣ ରାକ୍ଷସ ପୁରୀରେ ଦିନ ଯାପନ କରୁଥିଲେ। ସେଇ ରାମଙ୍କୁ ଚିନ୍ତନ କରୁଥିଲେ, ରାମଙ୍କୁ ପ୍ରାର୍ଥନା କରୁଥିଲେ, ଏମିତି କରିକି ସେ ଦିନ ଜୀବନ ବିତାଉଥିଲେ। ରାମଚନ୍ଦ୍ର ବର୍ତ୍ତମାନ ଯେତେବେଳେ ମୃଗାରୁ ଏତିକି ବେଳେ ରାବଣ କଣ କରିଛି, ସୀତାଙ୍କୁ ହରଣ କରିଛି, ସେତେବେଳେ ରାମ ଆସିଲେ, ଦେଖିଲେ ଆଶ୍ରମକୁ, ଦେଖିଲେ ଯେ ସୀତାଙ୍କୁ ନାହାନ୍ତି ଘରେ, ସୀତାଙ୍କୁ ନ ପାଇ ଶୋକରେ ଅଧୀର ହୋଇ ମାନେ ଅଧୈର୍ଯ୍ୟ ହୋଇଗଲେ। ହେଲା, ଅଧୀର ମାନେ ଅଧୈର୍ଯ୍ୟ, ବହୁତ ଦୁଃଖିତ ହେଲେ, ନାନା ସ୍ଥାନରେ ତାଙ୍କର ଅନୁସନ୍ଧାନ କରିବାକୁ ଲାଗିଲେ, ଖୋଜିବାକୁ ଲାଗିଲେ ସୀତା କୋଉଠି ଅଛନ୍ତି। କିନ୍ତୁ ତାହାଙ୍କୁ ନ ପାଇବାରୁ କିଷ୍କିନ୍ଧିଆର ରାଜା, କିଷ୍କିନ୍ଧିଆ ବୋଲି ଗୋଟେ ରାଜ୍ୟ ଥିଲା, ସେଠିର ରାଜା ଥିଲେ ସୁଗ୍ରୀବ, ସୁଗ୍ରୀବଙ୍କ ସହିତ ମିତ୍ରତା କଲେ। ମିତ୍ରତା କରି ତାଙ୍କର ଅନୁଚର ମାନେ ତାଙ୍କର ଯୋଉ ଗୁପ୍ତଚର, ଏମାନଙ୍କୁ ସୀତାଙ୍କର ଅନୁସନ୍ଧାନ ଦେଶ ଦେଶାନ୍ତରକୁ ପଠାଇଲେ, ସୀତାଙ୍କର ଅନୁସନ୍ଧାନ କରିବା ପାଇଁ ଦେଶ ଦେଶକୁ ସବୁ ପଠାଇଲେ। ସୁଗ୍ରୀବଙ୍କର ଅନୁଚର ବୀର ହନୁମାନ ଲଙ୍କାଦ୍ୱୀପରେ ସୀତାଙ୍କର ଥିବାର ସମ୍ବାଦ ଆଣି ରାମଙ୍କୁ ପ୍ରଦାନ କଲେ। ସୁଗ୍ରୀବଙ୍କର ଅନୁଚର ମାନେ ଗୁପ୍ତଚର, ସୁଗ୍ରୀବଙ୍କର ରାଜାଙ୍କର ଯିଏ ସେନାପତି ବା ଗୁପ୍ତଚର ଆମେ କହିପାରିବା, ହନୁମାନ ଯିଏ ଥିଲେ, ସିଏ ହନୁମାନ କଣ କଲେ ଉଡିକି ଯାଇପାରୁଥିଲେ, ସିଏ ଉଡିକି ଯାଇକି ଦେଖିଲେ ଯେ ଲଙ୍କାରେ ଅଛନ୍ତି ମାତା ସୀତା, ଲଙ୍କାଦ୍ୱୀପରେ ସୀତାଙ୍କର ଅଛନ୍ତି ବୋଲି ସମ୍ବାଦ ଆଣିକି ଦେଇଥିଲେ ରାମଙ୍କୁ। ସୁଗ୍ରୀବ ତାହାଙ୍କର ଅନୁଚର ମାନଙ୍କୁ ଘେରି ରାମ ଲକ୍ଷ୍ମଣ ସେତୁ ଦ୍ୱାରା ସମୁଦ୍ର ପାର ହୋଇ ଚାରୁ ହର୍ମ୍ୟଶାଳିନୀ ଉପବନ ସୁବିଧା ଲଙ୍କା ପୁରୀକୁ ଅବରୋଧ କଲେ। ବର୍ତ୍ତମାନ ଯେତେବେଳେ ଜାଣିଦେଲେ ସୁଗ୍ରୀବ ତାଙ୍କର ଅନୁଚର ହନୁମାନ ରାମ ଲକ୍ଷ୍ମଣ ଏମାନେ ସମସ୍ତେ କଣ କଲେ, ବର୍ତ୍ତମାନ ଗଲେ ଲଙ୍କାପୁରୀ, କହିଲେ ଲଙ୍କାପୁରୀକୁ ଯିବି କେମିତି, ଭାରତ ମାନେ ଆମର ଯୋଉ ରାଜା ଅଛି ସେଠି ପଞ୍ଚବଟୀ ସେ ଜାଗାରୁ କିଷ୍କିନ୍ଧିଆରୁ ଲଙ୍କାପୁରୀକୁ ଯିବା ପାଇଁ ସମୁଦ୍ର ପଡ଼ୁଛି ବାଟରେ, ଏ ସମୁଦ୍ରକୁ ମାନେ ଅତିକ୍ରମ କରିବେ କେମିତି, ସମୁଦ୍ର ଉପରେ ମାନେ କଣ କଲେ ପଥର ଫିଙ୍ଗିକି, ପଥରରେ ରାମ ରାମ ଲେଖି ପଥର ଫିଙ୍ଗିଲେ ସେ ପଥର କଣ ହେଲା, ନ ବୁଡ଼ିକି ସେ କଣ ହେଲା ଭାସିଲା, ପଥର ଭାସିଲୁ, ସେ ପଥର ଏମିତି ଭାସି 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 ଗୋଟେ ସେତୁ ଗଠନ କଲେ, ସେ ପଥର ଉପରେ ଚାଲିକି ଗଲେ, ସେଟାକୁ କହୁଛନ୍ତି ରାମ ସେତୁ ବୋଲି। ରାମଙ୍କର ସହିତ ତାପରେ ଏମାନେ ସବୁ ଗଲେ କୋଉଠି, ସମୁଦ୍ର ପାର ହେଇକି ଚାରୁ ହର୍ମ୍ୟଶାଳିନୀ, ଚାରୁ ମାନେ ସୁନ୍ଦରରେ, ହେମ ମାନେ ସୁନା, ଶାଳିନୀ ମାନେ ସମୃଦ୍ଧ, ଅର୍ଥ ସ୍ୱର୍ଣ୍ଣ ସୁବର୍ଣ୍ଣରେ ସଜା ହୋଇଥିବା ଗୋଟେ ନଗର ଯିଏ ହଉଛି ଲଙ୍କା। ଉପବନ ସୁବିଧା ଜଙ୍ଗଲ ମାନେ ବଗିଚା ଭରପୁର ହେଇକି ଅଛି ସେଠି, ହେଲା, ଉପବନ ସୁବିଧା ଚାରୁ ହର୍ମ୍ୟଶାଳିନୀ ସଦା ସର୍ବଦା ସୁନ୍ଦର ସ୍ୱର୍ଣ୍ଣରେ ଭରପୁର ହୋଇକି ଥିବା ଲଙ୍କାପୁରୀକୁ ଅବରୋଧ କଲେ ମାନେ ଘେରିଦେଲେ ଚାରିଆଡ଼େ। ରାମଙ୍କର ସହିତ ରାବଣଙ୍କର ଭୀଷଣ ସମର ହେଲା। ଏହି ରଣରେ ରାବଣର ବିଖ୍ୟାତ ବୀରପୁର ଇନ୍ଦ୍ରଜିତ ପ୍ରଭୃତି ମହାବୀର ମାନେ ବିନଷ୍ଟ ହେଲେ, ଅଧିକ ଯୁଦ୍ଧ ହେଲା। ଯୁଦ୍ଧ ହେଲା ପରେ ରାବଣର ପୁଅ ଯିଏକି ଇନ୍ଦ୍ରଜିତ ଆହୁରି ବହୁତ ବହୁତ ବୀର ନଷ୍ଟ ହୋଇଗଲେ ମାନେ ମରିଗଲେ, ବିନାଶ ହେଲା ସେମାନଙ୍କର। ପରିଶେଷରେ ରାବଣ ମଧ୍ୟ ରାମଙ୍କ ଶରୀରରେ ବିନାଶ ପ୍ରାପ୍ତ ହେଲା, ରାମଙ୍କ ଶରୀରରେ ରାବଣର ମୃତ୍ୟୁ ଘଟିଲା।
ଶକ୍ତି ସୀତାଙ୍କର ନୟନ ବାରି, ନୟନ ବାରି ମାନେ ନୟନର ଜଳ ଅର୍ଥ ଲୁହ, କାଳା ନଳ ପ୍ରାୟ କାଳ ରୂପୀ ଅନଳ, କାଳ କାଳା ନଳ ମାନେ କାଳ ରୂପୀ ଅନଳ ମାନେ ନିଆଁ, ତାଙ୍କ ଆଖିର ଯୋଉ ଲୁହଟା ସେଟା ନିଆଁ ହେଲା, କାହା ପାଇଁ ଲଙ୍କାପୁରୀ ପାଇଁ ନିଆଁ ହେଲା, ଲଙ୍କାପୁରୀ ପାଇଁ କାଳ ହେଲା, ହେଲା ରାବଣର ମୃତ୍ୟୁର କାରଣ ହେଲା। ତ ସୀତାଙ୍କ ମନରେ ଯୋଉ କଷ୍ଟ ହେଲା, ସୀତାଙ୍କୁ ଯୋଉ ସେ କଷ୍ଟ ଦେଲା, ସେ କଷ୍ଟଟା ହିଁ ପ୍ରକୃତରେ ରାବଣର ମୃତ୍ୟୁର କାରଣ, ଲଙ୍କାପୁରୀକୁ ଭସ୍ମ କରେ। ରାମ ଲକ୍ଷ୍ମଣ ସୀତାଙ୍କୁ ଘେନି ଅଯୋଧ୍ୟା ପ୍ରତ୍ୟାଗମନ କଲେ, ପ୍ରତ୍ୟାଗମନ ଆଗମନ ମାନେ ଆସିଲେ, ପୁଣି ଥରେ ଫେରି ଆସିଲେ ଅଯୋଧ୍ୟାକୁ। ସେମାନଙ୍କ ପ୍ରତ୍ୟାଗମନରେ ପୁରବାସୀ ସବୁ ଆନନ୍ଦ ଉତ୍ସବ ସବୁ କରିବାକୁ ଲାଗିଲେ। ଭରତର ସ୍ୱପ୍ନ ମହା ଆନନ୍ଦରେ ରାମ ସୀତାଙ୍କୁ ଅଭ୍ୟର୍ଥନା କରି ଗୃହକୁ ଘେନିଗଲେ। ଅଭ୍ୟର୍ଥନା ମାନେ ଆନନ୍ଦରେ ପାଛୋଟି ନେବା, ତାଙ୍କୁ ସ୍ୱାଗତ କରି ତାଙ୍କୁ ରାଜ ମାନେ ରାଜଦରବାର ଗଲେ, ଗୃହକୁ ଘେନିଗଲେ। କୌଶଲ୍ୟ ଆଉ ସୁମିତ୍ରାଙ୍କ ଚକ୍ଷୁ ଆନନ୍ଦରେ ଅଶ୍ରୁ ବର୍ଷଣ କରିବାକୁ ଲାଗିଲା, ଆନନ୍ଦରେ ସମସ୍ତଙ୍କର ଆଖିରୁ ଲୁହ ବାହାରେ ଆନନ୍ଦର ଅଶ୍ରୁ କହିକି। ରାମଙ୍କ ପାଖରେ ନିଜର ଦୁର୍ବ୍ୟବହାର ବିଷୟ ସ୍ମରଣ କରି ଲଜ୍ଜିତ ହୋଇ ରହିଥିଲେ। କହିକି ମଧ୍ୟ ବହୁତ ନିଜକୁ ବହୁତ କଣ କରୁଥିଲେ, ହେୟ ମନେ କରୁଥିଲେ, ମୁଁ କାହିଁକି ପୁଅଟାକୁ ପଠେଇଦେଲି, ଲଜ୍ଜିତ ମନେ କଲି। ରାମ ସେସବୁ ଭୁଲି ଯାଇ, କିନ୍ତୁ ରାମ ମାଙ୍କୁ ସବୁବେଳେ ମା ମା, ତ ରାମ ସବୁବେଳେ କଣ କରିଥିଲେ, ରାମ କୈକେୟୀଙ୍କୁ ପାଦ ବନ୍ଦନା କରୁଥିଲେ ଯଥୋଚିତ, ଯଥା ଉଚିତ ମାନେ ଯାହା ଯେମିତି ଦରକାର ଗୋଟେ ପୁଅର, ଗୋଟେ ମାନେ ମାଆକୁ ଯେମିତି ସମ୍ମାନ କରିବା ଉଚିତ, ମାଆକୁ ଯେମିତି ଭକ୍ତି କରିବା ଉଚିତ, ସେ ସେମିତି କରିଥିଲେ, ଭକ୍ତି ପ୍ରକାଶ କଲେ। ରାମ ରାଜ୍ୟଭାର ଗ୍ରହଣ କରି ପ୍ରଜାମାନଙ୍କୁ ପରମ ସୁଖରେ ପାଳନ କଲେ। ରାମ ବର୍ତ୍ତମାନ ରାଜା ହେଲେ, ରାଜ୍ୟଭାର ଗ୍ରହଣ କରି ପ୍ରଜା ପାଳନ କଲେ। ଏହିପରି କିଛି ଦିନ ଗତ ହେଲା, ମାନେ ଏହିପରି କିଛି ଦିନ ଚାଲିଗଲା, ଗତ ହେଲା ଉତ୍ତାରୁ। କିଛି ଦିନ ପରେ ରାମ ଶୁଣିଲେ ଯେ ସୀତା ଦେବୀ ରାବଣ ଗୃହରେ ଥିଲେ ବୋଲି ପ୍ରଜାମାନେ ତାଙ୍କର ନିନ୍ଦା କରୁଛନ୍ତି, ଯେ ରାବଣ ସୀତା ରାବଣଙ୍କ ଘରେ ରହୁଛନ୍ତି, ମାନେ ନିଜ ସ୍ୱାମୀଙ୍କ ଘର ଯେଉଁଟା, ଯଦି ଅନ୍ୟ କାହା ଅନ୍ୟ କୌଣସି ଘରେ କାହାର ରହୁଛନ୍ତି, ସମସ୍ତେ କଣ କରିବେ, ସମାଜ ସମସ୍ତେ ନିନ୍ଦା ଅପବାଦ କରିବେ, ତ ନିନ୍ଦା କରୁଛନ୍ତି। ଏହି କଥା ଶୁଣି ରାମ ଅତ୍ୟନ୍ତ ବ୍ୟଥିତ, ବହୁତ ଦୁଃଖିତ ମଧ୍ୟ ହେଲେ, ବହୁତ ବ୍ୟଥା ହେଲା, ବହୁତ ଚିନ୍ତା ହେଲା ରାମ। ସେ ଜାଣିଥିଲେ ଯେ ସୀତାଙ୍କର ଚରିତ୍ର ନିଷ୍କଳଙ୍କ ଅଟେ, ସେ ଜାଣିଛନ୍ତି ଯେ ସୀତା ମାନେ ମହାନ ସତୀ, ସେ କୌଣସି ବି ପୁରୁଷକୁ ଆଖି ଫୁଟେଇକି ଦେଖିବେ ନାହିଁ, ତଥାପି ସେ କଣ କଲେ ନିଷ୍କଳଙ୍କ, ତାଙ୍କର କୌଣସି ତାଗ ନାହିଁ ଚରିତ୍ରରେ, ତଥାପି ପ୍ରଜା ରଞ୍ଜନ କରିବା ରାଜାଙ୍କ ଧର୍ମ, ଯେହେତୁ ପ୍ରଜାଙ୍କୁ ରଞ୍ଜନ କରିବା ଅର୍ଥ ଖୁସି କରେଇବା, ପ୍ରଜାଙ୍କୁ ଖୁସି କରିବା, ପ୍ରଜା କେମିତି ଖୁସି କରିବେ, ସେ ହେଉଛି ରାଜାର ଧର୍ମ। ଏଇଠି ରାମ କଣ କରିଥିଲେ, ଗୋଟେ ସ୍ୱାମୀ ହିସାବରେ ସେ ଜାଣିଥିଲେ ଯେ ମୋ ମାନେ ମୁଁ ତାଙ୍କ ପତ୍ନୀ ସୀତା କେବଳ ତାଙ୍କୁ ହିଁ ଭଲ ପାଆନ୍ତି, ତାଙ୍କୁ ହିଁ ସବୁବେଳେ ସ୍ନେହ ଶ୍ରଦ୍ଧା କରନ୍ତି, ତ ସେତେବେଳେ କଣ ହେଲେ ସେ ଜାଣିଛନ୍ତି, କିନ୍ତୁ ରାଜା ହିସାବରେ ପ୍ରଜାମାନଙ୍କ ମନରେ ଯଦି ସନ୍ଦେହ ଅଛି, ସେ ସନ୍ଦେହକୁ ଦୂର କରିବା ଦାୟିତ୍ୱ ମଧ୍ୟ କାହାର, ରାଜାଙ୍କର। ତ ବର୍ତ୍ତମାନ ରାମ ଏଠି ଦୁଇଟା ପଜିସନରେ ପଡ଼ିଲେ, ସେ ଜାଣିଛନ୍ତି ମୋ ସ୍ୱାମୀ ହିସାବରେ, ମୋ ସ୍ତ୍ରୀ ହିସାବ ମାନେ ମୋ ସ୍ତ୍ରୀ ଠିକ ଅଛନ୍ତି, କିଛି ଭୁଲ ନୁହନ୍ତି, ତ ସେ ସେଥିରେ ସ୍ୱାମୀ ଥିଲେ ସତ, କିନ୍ତୁ ତାଙ୍କୁ ସେ ସ୍ୱାମୀର କର୍ତ୍ତବ୍ୟକୁ ଭୁଲି ଯାଇ ବର୍ତ୍ତମାନ ସେ ରାଜାର କର୍ତ୍ତବ୍ୟ ପାଳନ କରେ। ଗୋଟେ ମଣିଷ କିନ୍ତୁ ଦୁଇଟା କର୍ତ୍ତବ୍ୟ ଯେହେତୁ ଅଛି, ସେ ରାଜାର କର୍ତ୍ତବ୍ୟ ପାଳନ କରେ, କାହିଁକି ନା ରାଜା ହେଲେ ସେ ସମଗ୍ର ସଂସାରକୁ ଦେଖିବେ, ସ୍ୱାମୀ ହେଲେ କେବଳ ଜଣେ ତାଙ୍କ ସ୍ତ୍ରୀଙ୍କୁ ହିଁ ଦେଖିବେ, ତ ଜଣଙ୍କ ଦେଖିବେ ନା ହଜାର ହଜାର ଲୋକଙ୍କୁ ଦେଖିବେ, ନିଶ୍ଚିତ ରୂପେ ହଜାର ହଜାର ଲୋକଙ୍କୁ ଦେଖିବେ। ତାପରେ କଣ ହେଲେ ଲକ୍ଷ୍ମଣ ଭ୍ରାତାଙ୍କ ଆଦେଶରେ, ତାପରେ ରାମ ଲକ୍ଷ୍ମଣଙ୍କୁ ଆଦେଶ ଦେଲେ ଯାଇକି ସୀତାଙ୍କୁ ନେଇକି ଛାଡି ଦିଅ ବଣ। ମହର୍ଷି ବାଲ୍ମୀକିଙ୍କର ଏଇଟା ଭଲସେ ଟିକେ ଥାଇ ଯାଇଛି, ହଉ ବୁକ୍ରୁ ଦେଖିଦିଅ, ବୁକ୍ଟାରୁ ଦେଖିଦିଅ। ମହର୍ଷି ସୀତାଙ୍କୁ ନିଜ ମହର୍ଷି ସୀତା ମହର୍ଷି ଯିଏ ବାଲ୍ମୀକି, ବାଲ୍ମୀକିଙ୍କ ତପବନରେ ରଖିଦେଲେ, ମହର୍ଷି ମାନେ ବାଲ୍ମୀକି ସୀତାଙ୍କୁ ନିଜ କନ୍ୟା ତୁଲ୍ୟ ସ୍ନେହରେ ପାଳନ କଲେ, ନିଜ ଝିଅ ଭଳି ତାଙ୍କୁ ସ୍ନେହ ଦେଲେ। ବାଲ୍ମୀକି ମୁନିଙ୍କ ଆଶ୍ରମରେ ସୀତାଙ୍କର ଯମଜ ପୁତ୍ର ଜାତ୍ର ହେଲେ, ଯମଜ ମାନେ ଦୁଇ ଯାଆଁଳା ପୁତ୍ର ଜନ୍ମ ଗ୍ରହଣ କଲେ। ବାଲ୍ମୀକି ଏହି ଦୁଇଟିର ନାମକରଣ ହେଇଥିଲେ ଲବ ଆଉ କୁଶ, ସେମାନଙ୍କୁ ସବୁ ଧନୁର୍ବିଦ୍ୟା ରାଜବିଦ୍ୟା ସବୁ ଶିଖାଇଥିଲେ। ରାମ ଓ ସୀତାଙ୍କ ବିଷୟରେ ସବୁ ମହାକାବ୍ୟ ରଚନା କରିଥିଲେ, ରାମଙ୍କର ଆଉ ସୀତାଙ୍କର କେମିତି ଘଟଣା, କେମିତି ବାହା ହେଲେ, କେମିତି ମାନେ ବଣଙ୍କୁ ଗଲେ, କେମିତି ରାବଣ ହରଣ କଲା, କେମିତି ଆଉ ଥରେ ପୁଣି ସେମାନେ ଫେରିକି ଆସିଲେ ରାଜ୍ୟକୁ, ଏସବୁକୁ ସେ ଗୋଟେ ନିଜର କବିତା ମାଧ୍ୟମରେ ରଚନା କରିଥିଲେ। କିଏ ବାଲ୍ମୀକି, ସେସବୁ ତାଙ୍କୁ ଗାଇବାକୁ ଶିଖେଇଲେ, ଗୀତ ଆକାରରେ ଶିଖେଇଲେ। ହମ୍ କଥା ଶୁନାତେ ରାମ ଲକ୍ଷ୍ମଣ, ମୋତେ ଆସୁନି ଗୀତଟି, ତ ସେଇଟା ଅଛି ଯୋଉ ଗୋଟେ ହମ୍ କଥା ଶୁନାତେ ଆସୁଛି ତମକୁ, ଆଉ ସେମିତି ତ ଏଇ ଗୀତଟାକୁ ତାଙ୍କୁ ଶିଖେଇ ଦେଇଥିଲେ, କାହାକୁ, ରାମ ବାଲ୍ମୀକି ଶିଖେଇ ଦେଇଥିଲେ ଲବ ଆଉ କୃଷ୍ଣଙ୍କୁ। ତଦନନ୍ତର ରାମଚନ୍ଦ୍ର ଅଶ୍ୱମେଧ ଯଜ୍ଞ କଲେ, ଅଶ୍ୱମେଧ ଯଜ୍ଞ ବୋଲି ସେତେବେଳେ ଗୋଟେ ବଡ ଯଜ୍ଞ ଥିଲା, ଆମର ଯେମିତି ଯଜ୍ଞ ଅଶ୍ୱକୁ କଣ କରିବେ ଜଙ୍ଗଲରେ ଛାଡ଼ିଦେବେ, ପୁଣି ସେ କାହାକୁ ଗୋଟେ ପଠେଇକି ସେ ଅଶ୍ୱଟା କଣ କରିବ ତାକୁ ଧରିକି ଆସିବେ। ସେ ଅଶ୍ୱ ଯଦି ଜଣେ ରାଜା, ସେ ଅଶ୍ୱ ସବୁଆଡେ ଯିବ, ସେ ଅଶ୍ୱଟାକୁ ଏମାନେ ଯାଇକି ଖୋଜିକି ଆଣିବେ, ଗୋଟେ ଜାଗାରେ ମାନଙ୍କୁ ରଖିଦେଇଥିବେ, ମାନେ ଗୋଟେ ଜାଗାରେ ଥିବ, ସେ ରାଜ୍ୟର ରାଜା କଣ କରିବ ଅଶ୍ୱଟାକୁ ଛାଡ଼ିଦେବାକୁ ପଡିବ।
ଯଦି ସେ ଅସୁରଟା ରଖିଦବ କାହା ସହିତ, ସେ ଅସୁରଟାକୁ ଯଦି ସେ ରାଜ୍ୟର ରାଜା ଅନ୍ୟ ଗୋଟେ ଜାଗାକୁ ଯାଇଯିବ ନା, ସେ ଅସୁରଟା ଯଦି ସେ ଜାଗାର ରାଜା ଯଦି ରଖିଦବ, ତା ଅର୍ଥ କ'ଣ ଯେ ତାକୁ ଯେ ମାନେ ରାମଙ୍କ ସହିତ ଯୁଦ୍ଧ କରିବାକୁ ପଡିବ। ଯଦି ତମେ ଛାଡ଼ିଦେଲ ନା, ତା ଅର୍ଥ ସେଠି ଜଣା ପଡିଯିବ ନା, ରାମଙ୍କର ତାର ଗୋଟେ ସଙ୍କେତ ପଠେଇଥିବେ ସେମାନେ ଅସୁର ସହିତ, ତ ହଁ ସେ ଯୋଉ ଗୋଟେ କରିକି ପଠେଇଥିବେ। ତାହେଲେ ଯଦି ତମେ ଛାଡ଼ିଦେଲ, ତା ଅର୍ଥ ତମେ ରାମଙ୍କର ଅନୁଗତ ସ୍ୱୀକାର କଲ, ରାମଙ୍କୁ ଠିକ ଅଛି, ତମେ ତାଙ୍କୁ ରାମଙ୍କୁ ମାନିଲ ଯେ ସର୍ବଶ୍ରେଷ୍ଠ ରାଜା ବୋଲି। ଯଦି ତମେ ଅଶୋକକୁ ଅଟକେଇ ଦେଲ ମାନେ ନିଜ ଅଧୀନରେ ରଖିଦେଲ, ତା ଅର୍ଥ ରାମ କ'ଣ କରିବେ, ତମ ସହିତ ଯାଇକି ଯୁଦ୍ଧ କରିବେ। ଅର୍ଥ କ'ଣ, ତମେ ଭାବିଲ ଯେ ରାମଙ୍କ ଅନୁଗତ ରହିବା ମୁଁ ଠିକ ନୁହଁ, ମାନେ ରାମ ମୋଠୁ ଶକ୍ତିଶାଳୀ ନୁହନ୍ତି, ତ ତମେ ଡାଇରେକ୍ଟଲି ବା ଇଣ୍ଡାଇରେକ୍ଟଲି ତମେ କ'ଣ କଲ, ରାମଙ୍କୁ କହିଲେ ତମେ ଯୁଦ୍ଧ କରିକି ଅଶୋକଙ୍କ ସହିତ କରିବ, ବୁଝିଲେ? ଅଶ୍ୱମେଧ ଯଜ୍ଞ ହେଲା। ଏଇଟା କାହିଁକି କରୁଥିଲେ ଆଗ କାଳରେ, ଜଣେ ଗୋଟେ ଶ୍ରେଷ୍ଠ ରାଜା ବୋଲି କେତେବେଳେ ଜଣା ପଡିବ, ଯେତେବେଳେ ସେ ସବୁ ରାଜ୍ୟର ଆଖପାଖ ସବୁ ରାଜ୍ୟର ରାଜାମାନେ ଯଦି ତାକୁ ନିଜ ସର୍ବଶ୍ରେଷ୍ଠ ରାଜା ବୋଲି ସ୍ୱୀକାର କରିବେ, ତାହେଲେ ସେ ସବୁଆଡେ ପରିଚିତ ହବ, ହେଲା, ଲୋକପ୍ରିୟ ହୋଇପାରିବ। ସେ ସଙ୍କଳ୍ପ କରେ ଧର୍ମପତ୍ନୀ ବିନା ହେଲେ, ଏଇ ଯଜ୍ଞ କରିବାକୁ ହେଲେ ଧର୍ମପତ୍ନୀ ଆବଶ୍ୟକ, ହେଲେ ସେ ଅଶ୍ୱ ଯାଇଥିବ ବୁଲିବାକୁ, ଏପଟେ ଯଜ୍ଞ ଚାଲିବ, ବୁଝିଲେ ନା? ତ ଧର୍ମପତ୍ନୀ ଯେକୌଣସି ଗୋଟେ ମାଙ୍ଗଳିକ କାର୍ଯ୍ୟ, ଯେକୌଣସି ପୂଜା ପର୍ବରେ ସବୁବେଳେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଦରକାର। ତ ସ୍ତ୍ରୀ ସ୍ତ୍ରୀ ତ ଯେହେତୁ ନାହାନ୍ତି, ତାହେଲେ ଯଜ୍ଞ ସାଧନ ହେଇପାରିବ ନାହିଁ, କିନ୍ତୁ ତାଙ୍କର ପାତ୍ର ମିତ୍ର ମାନେ ସବୁ ମନ୍ତ୍ରୀ ପରିଷଦ ସମସ୍ତେ କହିଲେ ଯେ ତମେ ଦ୍ୱିତୀୟ ବିବାହ କରିଦିଅ ସବୁ ବାରମ୍ବାର। କିନ୍ତୁ ରାମଚନ୍ଦ୍ର ଦ୍ୱିତୀୟବାର ପରିଗ୍ରହ ମାନେ ବିବାହ, ଯୋଉଥିରେ ବିବାହ ନ କରି ସୀତାଙ୍କର ଗୋଟେ ମୂର୍ତ୍ତି ପ୍ରତିମା ସ୍ଥାପନ କରି ମୂର୍ତ୍ତିକୁ ରଖି ସେଠି ଯଜ୍ଞ ଅନୁସରଣ ସବୁ କଲେ। ଦେଶ ଦେଶାନ୍ତର ସବୁ ମୁନି ଋଷି ମାନେ ସବୁ ଆମନ୍ତ୍ରିତ ହୋଇକି ଆସିଥିଲେ, ଯଜ୍ଞ ସ୍ଥାନକୁ ସବୁ ଆଗମନ କଲେ, ଆସିଲେ ସବୁ। ମହର୍ଷି ବାଲ୍ମୀକି ମଧ୍ୟ ନିବେଦିତ ହୋଇଥିଲେ, ତ ମହର୍ଷି ବାଲ୍ମୀକି ତାଙ୍କ ସାଥିରେ ଲବ ଓ କୁଶ ଦୁଇଜଣଙ୍କୁ ଧରି ଯାଇଥିଲେ, କିନ୍ତୁ ରାମ ଜାଣିନାହାନ୍ତି ଲବ କୁଶ ହଉଛନ୍ତି ମୂଳ, ହେଲା। ତ ମହର୍ଷି ବାଲ୍ମୀକି ଲବ କୁଶ ମହର୍ଷି ବାଲ୍ମୀକି ଆଦେଶ ହେଲେ ଲବ କୁଶଙ୍କୁ ଯେ ତମେ କ'ଣ କର, ରାମାୟଣ ଗାନ କର। ସେମାନଙ୍କର ମଧୁର ଗାନ ଶୁଣି ସମସ୍ତେ ମୋହିତ ହୋଇଗଲେ, ମାନେ ପିଲା ଦୁଇଟା କେତେ ବଢିଆ ଗାଉଛନ୍ତି, ପିଲା ଯାକ ନା ବହୁତ ଦେଖିବାକୁ ମଧ୍ୟ ସୁନ୍ଦର ସୁନ୍ଦର ହେଇଥିଲେ, ଯାହାହେଲେ ପିଲା ଯାକ ସେମ୍ ସେମ୍ ମାନେ ମୁହଁ, ସମସ୍ତେ ଖୁସି ହୋଇଗଲେ, ମୋହିତ ହୋଇଗଲେ। ସେମାନଙ୍କର ଆବୃତ୍ତିରେ ରାମ ସୀତାଙ୍କର ରୂପ ସାଦୃଶ୍ୟ ଦେଖି ରାମ ଓ ଲକ୍ଷ୍ମଣ ବିସ୍ମିତ ହୋଇ ବାଲ୍ମୀକିଙ୍କୁ ସେମାନଙ୍କ ପରିଚୟ ପଚାରିଲେ। ଆବୃତ୍ତିରେ ମାନେ ଯୋଉ ଗୀତ ମାଧ୍ୟମରେ, ସେ ଗୀତଟା ଆକ୍ଚୁଆଲି କାହା କାହାଣୀ ଉପରେ ଆଧାରିତ ଥିଲା, ରାମ ଓ ସୀତାଙ୍କର ତ ସମସ୍ତେ ଜାଣିଲେ ଯେ ଏଟା ରାମ ଓ ସୀତାଙ୍କର କାହାଣୀ ବୋଲି, ସାଦୃଶ୍ୟ ମାନେ ଏ କାହାଣୀଟା ଆକ୍ଚୁଆଲି ରାମ ଓ ସୀତାଙ୍କର କାହାଣୀ ସହିତ ମିଶି ଯାଉଛି। ତ ସମସ୍ତେ ଆଶ୍ଚର୍ଯ୍ୟ ହୋଇକି ବାଲ୍ମୀକିଙ୍କୁ ପଚାରିଥିଲେ ଏ ପିଲା ଦିଟା କିଏ। ତାପରେ ମହର୍ଷିଙ୍କ ଠାରୁ ସୀତାଙ୍କର ସମସ୍ତ ସମ୍ବାଦ ପାଇଲେ, ସୀତାଙ୍କର ଯେ ଆଙ୍କେ ହେଉଛନ୍ତି ସୀତାଙ୍କର ପୁଅ ଲବ ଓ କୁଶ। ରାମ ଆଉ କହିଲେ ଯେ ମୁଁ ସୀତାଙ୍କୁ ଧରିକି ଆସିବି ଭାରି, ସୀତା ବହୁତ କଷ୍ଟ ପାଇଲେନି, ବହୁତ ସେଇଥିରେ ବନବାସ ମତେ ବାହା ହେଇକି ତ 14 ବର୍ଷ ଖାଲି ଖାଲିରେ ବଣରେ ବିତେଇଲେ। ତାପରେ ପୁଣି ରାବଣ ହରଣ କରିକି ନେଇଗଲା ଯେ ସେଇଠି ଲଙ୍କାପୁରୀରେ ନେଇଗଲା, ସେଇଠି ଦିନ ମାନେ କଷ୍ଟରେ ଜୀବନ ବିତେଇଲେ। ତାପରେ ପୁଣି ରାଜ୍ୟକୁ ଆସିଲେ, କହିଲେ ସେଠାରେ କ'ଣ ଜୀବନ ବିତେଇବେ, ଯୋଉ ରାଜା ମାନେ ପ୍ରଜାମାନଙ୍କ ଯୋଉ ସନ୍ଦେହ ଯୋଗୁଁ ରାମଚନ୍ଦ୍ର ବାଧ୍ୟ ହେଲେ ତାଙ୍କୁ ବଣ ଯୋଉ ଆସୁଛି ଛାଡ଼ିବା ପାଇଁ, ଏବେ ବଣରେ ମଧ୍ୟ ଜୀବନ ବିତେଇବେ, ମାନେ ଜୀବନ ଯାକ କ'ଣ ହେଲେ ତାଙ୍କର କଷ୍ଟ ହିଁ କରିଥିଲେ। ସୀତା ଭକ୍ତିପୂର୍ଣ୍ଣ ତାପରେ ତାଙ୍କୁ କ'ଣ କଲେ ଯଜ୍ଞ, ତାପରେ ଯେହେତୁ ରାମ ପଠେଇଲେ ସୀତାଙ୍କୁ ଆଣିବା ପାଇଁ, ଯେହେତୁ ସୀତା କ'ଣ ଥିଲେ ପତିବ୍ରତ ଥିଲେ, ସ୍ୱାମୀଙ୍କର ଆଜ୍ଞାଙ୍କୁ ପାଳନ କରିବା ତାଙ୍କ ଧର୍ମ, ସୀତା ମଧ୍ୟ ଆସିଲେ ମହର୍ଷି ବାଲ୍ମୀକିଙ୍କ ଆଶ୍ରମରୁ ଆସିଲେ, କୋଉଠି ଯଜ୍ଞ ସ୍ଥାନକୁ ଆସିଲେ। ବାଲ୍ମୀକି ସୀତାଙ୍କୁ ସଭା ମଧ୍ୟକୁ ଘେନି ଗଲେ, ବାଲ୍ମୀକି ସୀତାଙ୍କୁ ନେଲେ, ସୀତା ଭକ୍ତିପୂର୍ଣ୍ଣ ଅନ୍ତରରେ ରାମଙ୍କ ଚରଣ ବନ୍ଦନା କରି ଦଣ୍ଡାୟମାନ ହେଲେ, ତାଙ୍କ ସ୍ୱାମୀଙ୍କୁ ତାଙ୍କ ସ୍ୱାମୀଙ୍କୁ ପ୍ରଣାମ କଲେ, ଗୋଟେ ସ୍ୱାମୀ ତାହେଲେ ତାପରେ ପ୍ରଣାମ କରି ଠିଆ ହେଲେ, ଦଣ୍ଡାୟମାନେ ଠିଆ ହେଲେ ସାଙ୍ଗ। ତାଙ୍କର ଶିରିଷ କୋମଳ ସୁକୁମାର ତନୁ ଚିନ୍ତାରେ ସୁଶୁଷ୍କ ଓ କୃଷ ହୋଇଅଛି ଦେଖି ରାମଙ୍କ ହୃଦୟ ବିଚଳିତ ହୋଇଗଲା। ଶିରିଷ କୋମଳ ସୁକୁମାର ତନୁ, ଏଟା ହଉଛି ଗୋଟେ ଉପମା ତୁଳନା ନେଇଯାଇଛି, ତାଙ୍କର ସୁକୁମାର ମାନେ ବହୁତ କୋମଳ, ମାନେ ଟିକେ ଯେମିତି ଆମର ପଢିଥିଲେ ଆମେ କ'ଣ ଯେ କୃଷ୍ଣଙ୍କର ଶରୀର କେମିତି ଥିଲା, ବହୁତ ଦୁର୍ବଳ ପତଳା ଟିକେ, ମାନେ ବହୁତ ସେନ୍ସିଟିଭ, ଟିକେ କ'ଣ ହେଲେ ଧୂଳି ପଡିଗଲେ ଆଲର୍ଜି ହେଇଯାଉଛି, ମାନେ ସେଇଭଳିଆ। ଆର ଅର୍ଥ ହଉଛି ସୁକୁମାର ତନୁ ମାନେ ବହୁତ କ'ଣ ହେଇଯିବ ସେନ୍ସିଟିଭ ଶରୀର, ମାନେ ସେଟା ସର ଚିନ୍ତାରେ ମାନେ ଏସବୁ ତାଙ୍କର ଯୋଉ ସୀତା ଏତେ ସୁନ୍ଦରୀ ସେ ଥିଲେ, ତଥାପି ଏସବୁ ଚିନ୍ତାରେ ଏସବୁ ଯୋଉ ତାଙ୍କ ସହିତ ଯୋଉ ଦୁଃଖ କଷ୍ଟ ବିତେଇଛନ୍ତି, ସେଥିରେ ଶୁଷ୍କ ଆଉ କୃଷ ହୋଇଛନ୍ତି, ଶୁଷ୍କ ମାନେ ଶୁଖି ଯାଇଛନ୍ତି, କଳା କାଠ ପଡି ଯାଇଛନ୍ତି ଆମେ ଯୋଉ କହୁଛନ୍ତି, ହେଲା। ତମେ ଯେମିତି ସ୍କୁଲରୁ ଆସିଲା ବେଳକୁ କ'ଣ ହେଇଯାଉଛ, ଗଲା ବେଳକୁ ବହୁତ ଫ୍ରେସ୍ ଫ୍ରେସ୍ ହେଇକି ଭଲ ହେଇଯାଉଛ, ଆସିଲା ବେଳକୁ ଝାଳ ନାଳ ହେଇକି ପୁରା ଖରାରେ ରୁତା ହେଇକି କଳା ମଡ଼ ମଡ଼ ହେଇକି, ମାନେ ମୁଁ କହୁଛି ତ ସେମିତି ସୀତା କ'ଣ କରିଥିଲେ ଜୀବନରେ କଷ୍ଟ ବହୁତ ଦୁଃଖ କଷ୍ଟ ପାଇ ତାଙ୍କର କ'ଣ ଥିଲା ଯୋଉ ଗ୍ଲେଜ୍ ଥିଲା ଯୋଉଟା ଆମେ କହୁଛୁ, ହେଲା, ସେଇଟା ଆଉ ନାହିଁ, ହେଲା, ଶୁଷ୍କ ଆଉ
ଖୁସ ହୋଇଯାଇଛନ୍ତି, ରାମଙ୍କ ହୃଦୟ ବିଚଳିତ ହେଲା, ରାମ ବହୁତ ଭାଙ୍ଗି ପଡ଼ିଲେ। ବିଚଳିତ ମାନେ ଏଟା ଆମେ କହିପାରିବା ଭାଙ୍ଗି ପଡ଼ିବା, ତାଙ୍କର ମନ ସ୍ଥିର ରହିଲେନି। ବାଲ୍ମୀକି ସଭା ମଧ୍ୟ ଦଣ୍ଡାମାନ ହୋଇ ଗମ୍ଭୀର ଭାବରେ କହିଲେ, ଠିଆ ହୋଇ କହିଲେ ଯେ ସୀତା ଦେବୀ ହେଉଛନ୍ତି ପରମା ସତୀ, ମାନେ ପରମ ସତୀ ଯିଏ, ସେ କେବେ ବି ଦ୍ୱିତୀୟ ପୁରୁଷକୁ କେବେ ବି ଗ୍ରହଣ କରି ନାହାନ୍ତି। ରାମଚନ୍ଦ୍ର ତାହାଙ୍କୁ ପୁନଃ ଗ୍ରହଣ କରିବାକୁ ପ୍ରସ୍ତୁତ ଅଛନ୍ତି। ସେ କହିଲେ ଯେ ଯେହେତୁ ସୀତା ହେଉଛନ୍ତି ପରମ ସତୀ, ରାମଚନ୍ଦ୍ର ତାଙ୍କୁ ଗ୍ରହଣ କରିବେ ତାଙ୍କ ସ୍ତ୍ରୀ ରୂପରେ। ପୁରବାସୀ ମାନେ ଏ ବିଷୟରେ ଅନୁମତି ଦିଅନ୍ତୁ। ପୁରବାସୀ ମାନେ ଅଯୋଧ୍ୟା ପରିବାର ଲୋକମାନେ କୁହନ୍ତୁ ଯେ ନା ଏଟା ଠିକ ନା ଭୁଲ, ସମସ୍ତେ ନିଜ ନିଜର ଅନୁମତି ଦିଅନ୍ତୁ ଯେ ରାମ ଯେମିତି ସୀତାଙ୍କୁ ଗ୍ରହଣ କରିବେ, ତାଙ୍କର ରାଜ ଦରବାରରେ ରଖିବେ। ବାଲ୍ମୀକି କଥା ଶୁଣି ସାଧୁ ବ୍ୟକ୍ତିମାନେ ତଥା ସେହିପରି ହଉ, ଆର ତ ହଁ ସୀତା ରାମଙ୍କ ଦରବାରରେ ରାମଙ୍କ ରାଜ୍ୟରେ ରୁହନ୍ତୁ ରାମଙ୍କ ସ୍ତ୍ରୀ ହିସାବରେ। କିନ୍ତୁ ସୀତା ଦେବୀ ଖଳ ଲୋକଙ୍କର ଅବିଶ୍ୱାସରେ, କିଛି ଦୁଷ୍ଟ ଲୋକ ଦୂରରେ ଲୋକ ମଧ୍ୟ ଥିଲେ, ସେମାନେ ଅବିଶ୍ୱାସ କଲେ, ନା ନା ସୀତା କୋଉଠୁ ସତୀ, ସେ ତ ରାବଣପୁରରେ ରହିଲେ, ରାବଣ ଲଙ୍କାପୁରରେ ରହିଲେ, ସେ ସତୀ ନୁହନ୍ତି। ଅତ୍ୟନ୍ତ ମର୍ମାହତ ମୂର୍ଚ୍ଛିତ ହୋଇ ଭୂତଳରେ ବାତା ହତ କଦଳୀ ବୃକ୍ଷ ପାଇ ପଡ଼ିଗଲେ। କିନ୍ତୁ ସୀତା, କିନ୍ତୁ କିଛି ଖଳ ଲୋକ ଥିଲେ ଯୋଉମାନେ କି ବିରୋଧ କଲେ ସୀତା ନ ରୁହନ୍ତୁ ବୋଲି, ତ ଏଇ ଯୋଉ ଅବିଶ୍ୱାସରେ ଅତ୍ୟନ୍ତ ମର୍ମାହତ ମାନେ ବହୁତ ଭାଙ୍ଗି ପଡ଼ିଲେ, ମର୍ମକୁ ଆହତ ହେଇଗଲା, ଅର୍ଥ ଶରୀରକୁ ଆଘାତ ହେଲା, ମୂର୍ଚ୍ଛିତ ହେଇ ମାନେ ମନକୁ କଷ୍ଟ ହେଲା ବହୁତ ହେଲା, ମୂର୍ଛିତ ହୋଇଗଲେ, ମୂର୍ଛିତ ହେଇଗଲେ ଆଶ୍ଚର୍ଯ୍ୟ ହୋଇଗଲେ, ମୂର୍ଚ୍ଛା ପଳେଇଲେ ଯେ ଏତେ ଲୋକମାନେ ମୁଁ କେତେ କଷ୍ଟ ମାନେ ସବୁ ହେଲେ ମଧ୍ୟ ଲୋକମାନଙ୍କ ମନରେ କେବେ ମାନେ ବିଶ୍ୱାସ ନାହିଁ, ଭରସା ନାହିଁ, ହେଲା ଏତେ ସନ୍ଦେହ ଲୋକମାନଙ୍କର ହୋଇକି ସେ ପଡ଼ିଗଲେ। ସେତେବେଳେ ତାଙ୍କ ମାଆଙ୍କୁ ଡାକିଲେ, ମା ମା ଭୂମି ଦେବୀ, ଯେହେତୁ ସେ ତମେ ଜାଣିଛ ଯେ ଯେତେବେଳେ ତମର ବିଦେହର ରାଜା ହେଲା, ସେ କଣ କରିଥିଲେ ସୀତାଙ୍କୁ ଜନ୍ମ କରିନଥିଲେ ଆକ୍ଚୁଆଲି, ଯେତେବେଳେ ସେ ଜନକ ସେ କଣ କରିଥିଲେ, ହଁ ବିଦେହର ରାଜା ଯିଏ ଜନକ, ସେ ଜମି ଯେତେବେଳେ ଚାଷ କରୁଥିଲେ ସେତେବେଳେ ଯୋଉ ଦିଅନ୍ତି, ସେତେବେଳେ ଅକ୍ଷୟ ତୃତୀୟା ସମୟରେ ଜମି ଚାଷ କଲା ଆଡ଼କୁ ଗୋଟେ ପେଟି ଭିତରେ, ଗୋଟେ ପେଟି ମାନେ ଗୋଟେ ଯୋଉ ତମର କଣ ଗୋଟେ ବକ୍ସ ଭିତରେ ଥିଲେ ସୀତା, ସେଇଠୁ ସେ ବାହାର କରିଥିଲେ। ତ ଯେହେତୁ ସେଇଠୁ ଜନ୍ମ ହେଇଥିଲେ ସୀତା, ତ ତାଙ୍କ ମା ହଉଛନ୍ତି କିଏ, ଭୂଦେବୀ ଭୂମିଦେବୀ। ତ ଭୂମିଦେବୀଙ୍କୁ ସେ ଡାକିଲେ, କହିଲେ ଯେ ମା ତୁମେ ପଳେଇ ଆସ, ମୁଁ ଆଉ ଏଇ ସଂସାରରେ ରହିପାରିବିନି, ଏଇଠି ସବୁଠି ସନ୍ଦେହ ବର୍ଷନା, ଏତେ କଷ୍ଟ ସହିଲା ପରେ ମୋତେ କାହା ମନରେ ଟିକେ ବି ମୋ ପ୍ରତି ବିଶ୍ୱାସ ନାହିଁ, ମୁଁ ଆଉ ସହିପାରିବିନି, ଏତେ କଷ୍ଟ ମୁଁ ଆଉ ଆଉ ସହିପାରିବିନି। ସେ ମାଙ୍କୁ ଡାକିଲେ, ତାପରେ ଭୂମିଦେବୀ ଆସିଲେ, ହେଲା କଣ କଲେ ଯେତେବେଳେ ତମର କଣ ହବ, ଭୂମିକମ୍ପ ହେଲା, ଭୂମିଦେବୀ ଆସିଲେ ମାନେ କଣ କମ୍ପନ ହେଲା, ଦୁଇଟା ଭାଗରେ ବିଭକ୍ତ ହେଇଗଲା, ରାମ ସବୁ ରହିଲେ ଗୋଟେ ପଟେ ରହିଲେ, ସୀତା କଣ କଲେ ଏପଟକୁ ଆସିଲେ, ତାଙ୍କର କଣ କଲେ ତାଙ୍କର ଯୋଉ ପାଲିଙ୍ଗି ସବୁ ଧରିକି ଆସିଥିବେ ଯୋଉ ବସିଥାଉଥିଲେ ସେଭଳିଆ, ସୀତା କଣ କଲେ ମାଙ୍କୁ ପ୍ରଣାମ କରି ସେଟା ବସିଗଲେ, ତାପରେ ଦୁଇଜଣ ଯାକ ମିଶିକି ଭୂମି ତଳକୁ ପଳାଇଲେ। ସୀତାଙ୍କର ମୃତ୍ୟୁ ହୋଇନି, ତାଙ୍କ ମାଙ୍କ ସହିତ ମାଟିକୁ ହିଁ ପଳେଇଲେ, ଯେମିତି ମାଟିକୁ ବାହାରିଲେ ସେମିତି ମାଟିକୁ ପଳେଇଲେ। ଆଉ ରାମଚନ୍ଦ୍ର ଏମାନେ ସବୁ ଏପଟେ ରହିକି ସବୁ ଦେଖୁଛନ୍ତି, ତାଙ୍କେ ତ ଆସିପାରିବେନି ଯେହେତୁ କଣ ହେଇଯାଇଛି ମଝିରେ ହେଇଯାଇଛି ମାନେ ଭୂମିକମ୍ପ ହେଇଯାଇଛି, ଭୂମି ଦୁଇ ଭାଗରେ ଫାଟି ଯାଇଛି, ତ କଦଳୀ ବୃକ୍ଷ ପାଇ ପଡ଼ିଗଲେ, ମାନେ ଯେମିତି ବାତା ହତ ବାତରେ ଆହତ ହବ, ମାନେ ଯେତେବେଳେ ବାତ୍ୟା ଆସିବ ବାତ୍ୟାରେ ଯେତେବେଳେ ବେଶୀ ହବ କଦଳୀ ଗଛ ସବୁ ପଡ଼ିଯିବ, ଯୋଉଠୁ ସବୁଯାକ କିଏ ପଡୁ ନ ପଡୁ, ଟିକେ ପବନ ହେଲାହେଲେ କଦଳୀ ଗଛ ସବୁ ପଡ଼ିଯିବ ହେଲା। ତ ସେଇଭଳିଆ କଣ କଲେ ଭୂତଳରେ ମାନେ ଭୂମି ତଳେ ତାଙ୍କ ମା ଆସିଲେ ସେଟା ପଡ଼ିଗଲେ, ମାନେ ଗଲେ ତଳକୁ ପଡ଼ିଲେ ଓ ସହସା ପ୍ରାଣତ୍ୟାଗ କଲେ, ତାଙ୍କ ତାଙ୍କେ ପ୍ରାଣତ୍ୟାଗ କଲେ, ତା ଅର୍ଥ ଆମେ କହିପାରିବାନି ଯେ ସେ ପ୍ରାଣତ୍ୟାଗ କରୁଛନ୍ତି, ମାଟି ତଳକୁ ପଳେଇଲେ ଆଉ ତାଙ୍କ ମା ପାଖକୁ ଗଲେ, ଯୋଉଟା କି ସଂସାର ଏ ମର୍ତ୍ତ୍ୟପୁର ଛାଡ଼ିଦେଲେ, କୋଉଠିକି ପଳେଇଲେ ପାତାଳକୁ ପଳେଇଲେ, ପାତାଳ ଭୂତଳକୁ ପଳେଇଲେ, ଅର୍ଥ ମର୍ତ୍ତ୍ୟପୁର ତାଙ୍କେ ଛାଡ଼ିଦେଲେ। ଆଉ ଜାଣିବା କଥା ଆମର ଏଠି ମର୍ତ୍ତ୍ୟପୁର ଛାଡ଼ିଲ ବୋଲି ତମର କଣ ହେଲା, ଦେହାନ୍ତ ହୋଇଗଲା ବୋଲି ଆମେ କହିବା, ସେ ସ୍ୱର୍ଗପୁରକୁ ଯାଅ କି ପାତାଳକୁ ଯାଅ, ଏ ମର୍ତ୍ତ୍ୟପୁରକୁ ଛାଡ଼ିଦେଲ ବୋଲି ତମେ ମରିବ ହେଲା। ଏଥି ଉତ୍ତରୁ ଏହା ପରେ ଶ୍ରୀରାମ ବହୁତ ଘୋର ଦୁଃଖରେ କିଛି କାଳ ସଂସାରରେ ରହି ମାନବ ଲୀଳା ସ୍ମରଣ କଲେ। ମାନବ ଲୀଳା ସେ ଆକ୍ଚୁଆଲି ବିଷ୍ଣୁଙ୍କର ଅବତାର ଥିଲେ, ମାନବ ରୂପ ଯାହାକି ମାନବ ରୂପ ଅନୁସାରେ ଯାହା ଯେମିତି କରିବା କଥା ମାନବ ପାଳନ ହେଲା। ଭଗବାନ ଆସିଥାନ୍ତି ଆକ୍ଚୁଆଲି ମାନବ ମାନଙ୍କ ପାଇଁ ହିଁ ଆସିଥାନ୍ତି, ମାନବ ମାନଙ୍କୁ ଶିକ୍ଷା ଦେବା ପାଇଁ। ତ ରାମ ହଉଛନ୍ତି ଏମିତି ଗୋଟେ କଣ ଯେ କ୍ୟାରେକ୍ଟର ମାନେ ଏମିତି ଗୋଟେ ଚରିତ୍ର ଯିଏକି ସମସ୍ତେ ତାଙ୍କ ରାମଙ୍କ ଠୁ ରାମାୟଣରୁ କିଛି ନା କିଛି ହେଲା। ତ ମାନେ କୁହନ୍ତି ଯେ ତମର ଚରିତ୍ର ଗଠନ ପାଇଁ ତମେ ଯଦି ଗୋଟେ ଭଲ ମଣିଷ ହେବାକୁ ଚାହୁଁଛ ତାହେଲେ ତମେ କଣ କରିବ, ରାମାୟଣ ବହୁତ କିଛି ଶିଖିପାରିବ, ମାଆର କେମିତି ପୁଅକୁ ସ୍ନେହ ରହିବ, ଭାଇର ଭାଇ ପ୍ରତି କଣ କର୍ତ୍ତବ୍ୟ ରହିବ, ସ୍ୱାମୀର ସ୍ତ୍ରୀ ପ୍ରତି କଣ କର୍ତ୍ତବ୍ୟ, ସ୍ତ୍ରୀର ସ୍ୱାମୀ ପ୍ରତି କଣ କର୍ତ୍ତବ୍ୟ, ଗୋଟେ ରାଜାର ପ୍ରଜାମାନଙ୍କ ପ୍ରତି କଣ କର୍ତ୍ତବ୍ୟ, ତମେ ଯାହା କିଛି ସବୁ ଶିଖିପାରିବ ଭଲ ଗୁଣ ଯେତିକି ସବୁ ତମେ ଶିଖିପାରିବ ରାମାୟଣ ହେଲା। ତାପରେ ବର୍ତ୍ତମାନ କ୍ୱେଶ୍ଚିନ୍ ଆନ୍ସର୍ ଦେଖିଦିଅ, ରାମଙ୍କର ବର୍ଣ୍ଣଗମନ ପାଇଁ ଅଯୋଧ୍ୟାବାସୀ କାହିଁକି କ୍ରନ୍ଦନ କଲେ କହିପାରି ଲେଖିପାରିବ ହେଲା, କହିକି ଯୋଉଟା ଯୋଉଟା ତମ ଡାଉଟ୍ ଯୋଉଟା ଯୋଉଟା କରିପାରିବ ତମେ କହିବିନି ହେଲା, କହିକି ରାମଙ୍କୁ
ଦଶରଥଙ୍କୁ କେଉଁ ଯୁଦ୍ଧ ବର ମାଗିଥିଲେ ଜାଣିଛ? ଦଶରଥ କେଉଁ ପରିସ୍ଥିତିରେ ପ୍ରାଣ ତ୍ୟାଗ କଲେ? ଭରତ ଚିତ୍ରକୂଟରୁ ଫେରି କିଭଳି ରାଜ୍ୟ ଶାସନ କରିଦେଲେ? ସୀତା ବାଲ୍ମୀକି ଆଶ୍ରମରେ କାହିଁକି ଆଶ୍ରୟ ନେଲେ? କଣ ଡାଉଟ୍ ଅଛି? ଭରତ ଚିତ୍ରକୂଟରୁ ଫେରି କିଭଳି ରାଜ୍ୟ ଶାସନ କରିଥିଲେ? ଚିତ୍ରକୂଟରୁ ଫେରି ରାମଙ୍କର ପାଦୁକା ରାଜ୍ୟ ରାମଙ୍କ ପ୍ରତିନିଧି ଭାବରେ ରାଜ୍ୟ ରାମଙ୍କ ଦାସ ଭାବରେ ରାଜ୍ୟ ଶାସନ କରିଥିଲେ। ସୀତା ବାଲ୍ମୀକି ଆଶ୍ରମରେ କାହିଁକି ଆଶ୍ରୟ ନେଲେ? ହବ ନା ନାଇଁ? ହବ। ଚାଲ ତାପରେ ନେକ୍ସଟ। ସୀତା ଲଙ୍କାଗଡରେ ଥିବାର ଖବର ରାମଚନ୍ଦ୍ର କିପରି ପାଇଲେ? ମୁଁ ପଢ଼େଇଲି ରାବଣକୁ ଦୁର୍ମତି ବୋଲି କହିବାର କାରଣ କଣ? ଦୁର୍ମତି ମାନେ ଖରାପ ମତ, ଯାହାର ଯେହେତୁ ପର ସ୍ତ୍ରୀକୁ ହରଣ କରିବ, କାହାର ଗୋଟେ ସ୍ତ୍ରୀକୁ ତମେ ତା ନିଜ ଇଚ୍ଛା ଅନୁସାରେ ଉଠେଇକି ନେଇଯିବ ବୋଲି କହିଲେ ଭଲ ବୋଲି କହିବେ ହେଲା। ଦେଖିବା କଥା ବା ରାମାୟଣରୁ ଭାତୃଭକ୍ତିର କି ସୂଚନା ମିଳେ? ଭାତୃଭକ୍ତି ହେଲି କହିଲେ ଆମର ଲକ୍ଷ୍ମଣ କେମିତି ସ୍ନେହ କରିଥିଲେ, ଭରତ କେମିତି ତାଙ୍କୁ ମାନେ ତାଙ୍କ ଭାଇଙ୍କୁ ବହୁତ ସ୍ନେହ ମାନେ ତାଙ୍କ କଥାକୁ ମାନିଥିଲେ, ସେଇଟା ତମେ ଏଟା ଉଦାହରଣ ଦେଇପାରିବ। ରାମଚନ୍ଦ୍ରକୁ ଦ୍ୱିତୀୟ ବିବାହ କରିବା ପାଇଁ କାହିଁକି ଅଶୁଭମୂଳ ଯଜ୍ଞ କରିବା ପାଇଁ ତାଙ୍କ ପାଦମନ୍ତ୍ର ମାନେ କାହିଁକି କଣ କହିଥିଲେ ସେଟା ତମେ ଦେଖିବ। ରାମଚନ୍ଦ୍ର ଲବକୁଶଙ୍କ ପରିଚୟ କେମିତି ପାଇଲେ? ବାଲ୍ମୀକି ଯେତେବେଳେ ଆସିଲେ ସେତେବେଳେ ରାମଙ୍କ ଦରବାରରେ ସେମାନେ ଗୀତ ଗାଇଥିଲେ, ଆବୃତ କରିଥିଲେ, ସେଠୁ ମୋହିତ ହୋଇକି ବାଲ୍ମୀକି ପଚାରିବାରୁ ବାଲ୍ମୀକି କହିଥିଲେ ସୀତାଙ୍କର ପୁତ୍ର। ସରଳ ଭାଷା ରାଜାର ସମସ୍ତ ଲୋକ ସମାଜରେ ହାହାକାର ହେବାକୁ ଲାଗିଲେ ଆଉ ଘରେ ଘରେ କନ୍ଦନ ରହୁଥିଲା। ମାନେ କଣ? ଯୋଉ ରାମଚନ୍ଦ୍ର ପଳେଇବେ ବନବାସ ପାଇଁ ରାମ ଆଉ ରାଜା ହେବେ ସେ ବିଷୟଟାକୁ ଏଠି ବର୍ଣ୍ଣନା କରିବେ। ତାହାଙ୍କର ଏହି ପ୍ରକାର ସତ୍ୟତା ଏବଂ ବୈରାଗ୍ୟ ଦେଖି ସମସ୍ତେ ବିଶ୍ୱାନ୍ୱିତ ହୋଇ ଧନ୍ୟ ଧନ୍ୟ ହେବାକୁ କହିଲେ। ତାଙ୍କର ମାନେ ଭରତଙ୍କର ଭରତ ଯେତେବେଳେ କଣ ହେଲେ ବୈରାଗ୍ୟ ବୋଲି ତାଙ୍କେ ମଧ୍ୟ ଗୋଟେ ଶୋଷରେ ଶୋଇଲେ, ଫଳମୂଳ ଆହାର କଲେ, ତ ଏହିସବୁ ବିଷୟଟା ବର୍ଣ୍ଣନା କରିବେ। ସତ୍ୟ ସୀତାଙ୍କ ନୟନ ବାରି କାଳ ନ ଲଙ୍କାପୁରକୁ ପ୍ରଶ୍ନ କରିଦେବ, ଯେ ଯୁଦ୍ଧ ହେଲା ସମୁଦ୍ର ସେତୁ କଲେ, ଏସବୁ ତମେ ବର୍ଣ୍ଣନା କରିବ। ରାବଣ ହଉଛି ଲଙ୍କାର ପତି, ପଞ୍ଚବଟୀ ନା ସୀତା ହରଣ ସେତୁ, ଦୁଷ୍ଟଦାସୀ ମନ୍ଥୁରା, ଦୁଇଟି ବର ଅଙ୍ଗୀକାର ହନୁମାନ ଅନୁଚର। ଅର୍ଥ ଲେଖା ହେଇଛି ଅନୁଗତ ମାନେ ପ୍ରିୟ, ବିଶ୍ୱସ୍ତ ଲେଖା ହେଇଛି କି ଆଉ କାଇଁ କୋଉଠି ଲେଖା ହେଇଛି? ହଁ ହଁ ଅନୁଗତ ବିଶ୍ୱସ୍ତ, ପାଦୁକା କଠାଉ କଠାଉ, ଅନୁରକ୍ତ ପ୍ରିୟ, ଦୁର୍ମତି ଦୁଷ୍ଟ ଲୋକ, କାଳାନଳ ପ୍ରଚଣ୍ଡ ଅଗ୍ନି, ଯମଜ ଜାଳା। ତାପରେ ଏଇଥିରେ କଣ ସମ୍ଭ ଆକାରରେ ଲେଖ, ସୁଖର ଦୁଃଖ ବିପର୍ତ୍ତ, ପ୍ରାଚୀନ ନୂତନ, ଜ୍ୟେଷ୍ଠା କନିଷ୍ଠା, ଅନୁରାଗ ବିରାଗ, ସଦ୍ଗୁଣ ବଦ୍ଗୁଣ, ଆନନ୍ଦ ନିରାନନ୍ଦ, ସନ୍ତୁଷ୍ଟ ଅସନ୍ତୁଷ୍ଟ, ବିରାଗ ଓ ଆନ୍ସରଟା ଦେଇଦେଇଛି ନାଇଁ, ପ୍ରାଚୀନ ତାହେଲେ ନବୀନ ହବ ହେଲା, ଅନୁରାଗ ବିରାଗ, ଜ୍ୟେଷ୍ଠା କନିଷ୍ଠା ଏଇଟା ତ ଦେଇଦେଇଛି ବାଛିକି ଲେଖିବ ହେଲା। ପୁଅର ଝିଅ, ରାଜା ରାଣୀ, ଭାଇ କନ୍ୟା, ପିତା ମାତା, ବୃଦ୍ଧ ବୃଦ୍ଧା, ନର ନାରୀ, ଭାଇର ଦିଟା ହବ, ଭାଉଜ ହବ, ଭଉଣୀ ହବ, ଲିଙ୍ଗ ପରିବର୍ତ୍ତନ କରିବାକୁ କହିବି ନା, ତଥାପି ଆମେ ଭାଇର ଭଉଣୀ ଲେଖିବୁ ମାନେ ଚଳିବ। ରାମଚନ୍ଦ୍ର ଦେଇଛି ଗୋଟେ ଗୋଟେ ଅନୁଚ୍ଛେଦ ଲେଖ, ରାମଚନ୍ଦ୍ରକୁ ମାନେ ତମେ କଣ କରିବ ଏଇ ସବୁ ସବୁ ଯାକ ବ୍ୟବହାର କରିବା, ଏ ସବୁକୁ ବ୍ୟବହାର କରି ଗୋଟେ ଛୋଟ ପାରାଗ୍ରାଫ ଦି ତିନିଟା ଲାଇନ ଲେଖିଦେବ। ଦୁଇଟି ପ୍ରଚ୍ଛଦ ଲେଖ, ପ୍ରାଚୀନ ପୁରୁଣା ପୁରାତନ, ବସନ ବସ୍ତ୍ର ପରିଧାନ, କଠାଉ ପାଦୁକା ଚପଲ, ନିଆଁ ଅଗ୍ନି ଅନଳ, ନୟନ ନେତ୍ର ଆଖି, ଦାର ସ୍ତ୍ରୀ ଭାର୍ଯ୍ୟା। ରାମଚନ୍ଦ୍ର ଦ୍ୱିତୀୟ ବାର ପରିଗ୍ରହଣ କରି ଦ୍ୱିତୀୟ ଦାର, ସରି ମୁଁ ଏଟା ଦ୍ୱିତୀୟ ବାର ବୋଲି ସେଠି କରିଦେବି, ଦ୍ୱିତୀୟ ଦାର ହେଲା, ତାର ମାନେ ସ୍ତ୍ରୀ ପରିଗ୍ରହ ମାନେ ଗ୍ରହଣ କରିବା ହେଲା, ଦ୍ୱିତୀୟ ବିବାହ ନ କରି ହେଲା, ତାର ପରିଗ୍ରହ ମାନେ ବିବାହ ହବ, କୁଟିଳ ପ୍ରକୃତ ମାନେ କୌଣସି ଉତ୍ତର ଦେଲେ ରହିଲେ ମାନେ ନିରୁତର ରହିଲେ, ନିରୁତର ଅର୍ଥ କିଛି ଉତ୍ତର ଦେବନି, ବିନାଶ ପ୍ରାପ୍ତ ହେଲା, ବିନଷ୍ଟ ହେଲା, ପ୍ରତ୍ୟାଗମନ କଲେ ଫେରିଲେ। ଭରତଙ୍କ ଚରିତ୍ର ବିଷୟରେ ଲେଖିପାରିବ? ଲବ ଓ କୁଶଙ୍କ ଯଜ୍ଞସ୍ଥଳରେ କିପରି ଭାବେ ସମସ୍ତଙ୍କୁ ମୁଣ୍ଡ କଲେ? ଛୋଟ ଛୋଟ ପିଲା ବହୁତ ସୁନ୍ଦର ଥିଲେ, ଗାଇକି କଲେ। ରାମାୟଣ ସବୁ ତମେ କେଉଁ କେଉଁ ଶିକ୍ଷା ଦେଖିଲେ? ତମେ ଲେଖିବ ମାଆର ପୁଅ ପ୍ରତି କଣ କରିଦେବ, ସ୍ୱାମୀ ସ୍ତ୍ରୀ କଥା କଣ କରିଦେବ, ପୁଅ କେମିତି ବାପାଙ୍କ କଥା ପାଳନ କରିବ, ଭାଇ ଭାଇ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ, ରାଜା ପ୍ରଜା ପ୍ରଜା ଭିତରେ, ଏସବୁ ସମ୍ପର୍କକୁ ତମେ କଣ ଶିଖିଲେ ନିଜେ ବର୍ଣ୍ଣନା କର। ଠିକ ଅଛି, ଆଉ ଏଥିରେ କଣ ଥିଲା ଗ୍ରାମାର ଯାକ ତମର ଏଥିରେ ଆଉ ଡିସ୍କସନ ହେଇପାରିଲାନି, ମୁଁ ଏତିକି ଠିକ ଅଛି ଗ୍ରାମାରରେ ଭଲ ହେଲା, କିନ୍ତୁ ତମର ପରୀକ୍ଷା ବେଳକୁ ସବୁ ଗ୍ରାମାର ବହି ଭିତରେ ପକେଇବ।